ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my vlog. ତ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ବିନ୍ଦାସ ରୁହନ୍ତୁ। ଚ୍ୟାନେଲକୁ ବହୁତ ସାରା ଭଲ ପାଇବା, ସପୋର୍ଟ ଦିଅନ୍ତୁ। ତ ସାଙ୍ଗମାନେ, ଆଜି ମୁଁ ରେଡ଼ି ହେଇକି ବାହାରି ହେଇଛି, ଗୋଟେ ଜାଗାକୁ ଯିବି। କେଉଁ ଜାଗାକୁ ଯିବି, ସେଇଟା ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣ ନିଶ୍ଚିନ୍ତ ଜାଣିପାରିବେ। ତ ଆମେ ସମସ୍ତେ ଏଠି ରେଡ଼ି ହେଇଯାଇଛୁ। ମାନେ ଏବେ 11ଟା ହେଇଗଲାଣି ବୋଧେ। ତ ରେଡ଼ି ହେଇକି ବାହାରିଗଲୁ ସାଙ୍ଗେ ସାଙ୍ଗେ। ତ ଗୋଟେ ଜାଗାକୁ ଯିବୁ। କେଉଁ ଜାଗାକୁ ଯିବୁ, ସେଇଟା ନିଶ୍ଚିନ୍ତ ଜଣେଇବି। ଆଉ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣ ତ ନିଶ୍ଚିନ୍ତ ଜାଣିଯିବେ। ତ ମୁଁ ଆଜି ଯାଉଛି, ଗେସ୍ କରନ୍ତୁ, ଏଇ ଚାରିଟା ପାଞ୍ଚଟା ଜାଗାରୁ କେଉଁଠିକି ମୁଁ ଯିବି? ତ ମୁଁ ଆଜି ଯାଉଛି, ମାଆଙ୍କର ଡାକରା ଆସିଯାଇଛି, ତ ମୁଁ ଆଜି ଯାଉଛି ମୋ ମଙ୍ଗଳା ମାଆଙ୍କ ପାଖକୁ। ମାନେ ଦୀର୍ଘ 3 ବର୍ଷ ପରେ ଆଜି ମୋର ମାଆଙ୍କର ଡାକରା ଆସିଯାଇଛି। ତ ମୁଁ ଆଜି ବହୁତ ଖୁସି ଅଛି। ତ ସାଙ୍ଗେ ସାଙ୍ଗେ ଆମ ପ୍ଲାନିଂ ହେଲା ଯିବା ପାଇଁ। ତ ସେଥିପାଇଁ ଆମେ ସମସ୍ତେ ରେଡ଼ି ହେଇକି ଜଲ୍ଦି ଜଲ୍ଦି ବାହାରିଗଲୁ। ଏଠି ମା ପୁଅ ମସ୍ତି ମସ୍ତି କରିକି ଆମେ ଯାଉଛୁ ଗାଡ଼ିରେ। ତ ଯିବା ସମୟ ଆପଣ ଜାଣିଥିବେ ତ, କାକଟପୁର ରାସ୍ତାରେ ମାନେ ବହୁତ ସାରା ଗାଁ ଅଛି। ଆଉ ମାନେ ସେପଟ ସାଇଡ଼୍ରେ, ଆମେ ପୁରୀ ସାଇଡ଼୍ ଦେଇକି ଯାଇନୁ, ଆମେ ଗୋଟେ ଅଲଗା ରାସ୍ତା ଦେଇକି ଗଲୁ। ତ ସେଠି ଗାଁ ଆମର। ଫାଇନାଲି ଆମେ ପହଞ୍ଚିଗଲୁ ଆସିକି ମାଆଙ୍କ ମନ୍ଦିର ପାଖରେ। ତ ଭିତରକୁ ଏଣ୍ଟ୍ରି କରୁଛୁ। ତ ଏଠି ଗାଡ଼ି ପାର୍କିଂ ହେବ, ତାପରେ ଯିବା। ତ ଏଠି ମାନେ ସବୁ 3 ବର୍ଷ ଭିତରେ ବହୁତ ସାରା ଚେଞ୍ଜ ହେଇଯାଇଛି। ତ ମୁଁ ଯେବେ ଆସିଥିଲି, ଗୋଟେ କିଛି ହେଇନଥିଲା, ତ ଏବେ ହେଇଗଲାଣି। ତ ଏବେ ଚାଲିଲୁ, ଗାଡ଼ି ପାର୍କିଂ କରିକି ଆମେ ଯିବା ମନ୍ଦିରକୁ। ତ ରାସ୍ତାରେ ବହୁତ ସାରା ଦୋକାନ ବି ଏବେ ପଳେଇ ଆସିଲାଣି, ବହୁ ଆଗକୁ ବଢ଼ିଗଲାଣି। କମ୍ ଥିଲା ଏଠି ସବୁ ଭୋଗ ସାମଗ୍ରୀ, ଏସବୁ ଦୋକାନ ବି ଅଧିକ ହେଇଗଲାଣି। ତ ଏବେ ଚାଲନ୍ତୁ ଯିବା ମାଆଙ୍କ ପାଖକୁ। ତ ଡାଇରେକ୍ଟ ମୋ ପୁଅ ରହିଗଲା ସେଇଠି ଖେଳଣା କିଣିବ ବୋଲି। ତ ଖେଳଣା କିଣିକି ସିଏ ଆସିବ ତାର। ମୁଁ କିନ୍ତୁ ଆଗୁଆ ପଳେଇ ଆସିଛି ଭିଡ଼ିଓ କରିବାକୁ, ଯେହେତୁ ମାନେ ମନ୍ଦିର ଭିତରକୁ ଆଜି ଏବେଠୁ ଆଲାଉ ନାହିଁ ମନ୍ଦିର ଭିତରକୁ ମୋବାଇଲ୍ ନେବା। ତ ସେଥିପାଇଁ ମୁଁ ଏବେ ପୂଜା ସାରିକି ପଳେଇ ଆସିଲି। ତ ଚନ୍ଦନରୁ ଜାଣିପାରୁଥିବେ, ପୂଜା ସାରି ଦେଇ ପଳେଇ ଆସିଲି। ଭିତରେ ସବୁ କିଣାକିଣି କରିକି ପୂଜା ସାରିକି ପଳେଇ ଆସିଲି। ଆଉ ସେଠି ବି ଖାଇଲୁ ଆମେ ପ୍ରସାଦ। ମାନେ ଏତେ ସୁନ୍ଦର ଲାଗିଲା। ଠିକ୍ ଟାଇମ୍ରେ ଆମେ ଯାଇ ପହଞ୍ଚିଥିଲୁ। ମାଆଙ୍କର ଗୋଟେ ଭୋଗ ହେଉଥିଲା, ମାନେ ପଖାଳ ଭାତ, ଦହି ପଖାଳ। ତ ସେଇଆକୁ ଖାଇଲୁ, ବହୁତ ବଢ଼ିଆ ଲାଗିଲା। ତାପରେ ପଳେଇ ଆସିଲୁ। ମାଆଙ୍କୁ ଦର୍ଶନ ଭଲରେ ହେଇଗଲା। ସମସ୍ତେ ବୁଲି, ମୋ ପୁଅ ବାଟ ସାରା ଗଲା ଗୁପଚୁପ୍ ଖାଇବ, ଯେହେତୁ ମାନେ ବହୁତ ଟେଷ୍ଟି ଗୁପଚୁପ୍ ସେ ସାଇଡ଼୍ରେ ସବୁ ମିଳେ, ଛୋଟ ଛୋଟ ଗୁପଚୁପ୍। ତ ଏଠି ଆମେ ମା ପୁଅ ସମସ୍ତେ ଗୁପଚୁପ୍ ଖାଇଲୁ। ଗୁପଚୁପ୍ ଖାଇକି ତାପରେ ବାଟରେ ଆସିକିରି କିଛି ମାନେ ଫଳ ଥିଲା ଭଲ ଭଲ, ତ ତା କୋଳି ଯେଉଁ କୁହନ୍ତି, ତ ସେ କୋଳିକି କିଣାକିଣି କରିଦେଲୁ। ତାପରେ ସନ୍ଧ୍ୟା ହେଇଗଲା, ତ ମା ପୁଅ, ମୋ ପୁଅ ଶୋଇପଡ଼ିଲା। ତ ଘରକୁ ରିଟର୍ଣ୍ଣ କଲୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ଯଦି ଭଲ ଲାଗିଲା, like, subscribe. Bye bye.